ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ଯେ ଅମ୍ଳ ମାଟିରେ ଏପରିକି ଚୂନ ପ୍ରୟୋଗ କଲେ କ'ଣ ହୁଏ। କେତେକ ଅଛନ୍ତି ଯେ ଚୂନ ପ୍ରୟୋଗ କରିବା ଦ୍ୱାରା କିଛି ଲାଭ ହୁଏନି ବୋଲି କହୁଛନ୍ତି। ତା'ର ଉପକାରିତା ମୁଁ କହିବାକୁ ଯାଉଛି ଆପଣମାନଙ୍କୁ। ମାଟିରେ ଚୂନ ପ୍ରୟୋଗ ଦ୍ୱାରା ମାଟିର pH ବୃଦ୍ଧି ପାଇଥାଏ। ମାଟିରେ ଥିବା ଆଲୁମିନିୟମ, ଲୌହ ଓ ମାଙ୍ଗାନିଜର ବିଷାକ୍ତ ଭାଗକୁ କମାଇଥାଏ। ଚୂନ ପ୍ରୟୋଗ ଦ୍ୱାରା ମାଟିରେ ଥିବା ଜୈବିକ ଅଙ୍ଗାର ବିଘଟନ ପ୍ରକ୍ରିୟା ବୃଦ୍ଧି ପାଇ ମାଟିର ଉର୍ବରତା ବଢ଼ିଯାଏ। ଚୂନ ପ୍ରୟୋଗ କଲେ ମାଟିରେ ବାନ୍ଧି ହୋଇଥିବା ଫସ୍ଫରସ୍ ସହଜ ଏବଂ ବହୁଳ ପରିମାଣରେ ଗଛକୁ ଉପଲବ୍ଧ ହୋଇଥାଏ। ମାଟିରେ ଥିବା କ୍ୟାଲସିୟମ ଓ ମାଗ୍ନେସିୟମକୁ ଗଛ ସହଜରେ ଗ୍ରହଣ କରି ପାରିନଥାଏ। ମାଟିରେ ଭୌତିକ ଗୁଣର ମାନ ବୃଦ୍ଧି କରିଥାଏ। ମୃତ୍ତିକା କ୍ଷୟର ଗତିରୋଧ କରିଥାଏ। ଡାଲି ଜାତୀୟ ଫସଲର ଚେରରେ ଥିବା ଗଣ୍ଠିର ସଂଖ୍ୟା ବୃଦ୍ଧି ପାଇଥାଏ। ଫସଲ ରୋଗ ପୋକ ନିରୋଧକ କ୍ଷମତା ବୃଦ୍ଧି ପାଇଥାଏ। ଏହି ଭିଡ଼ିଓରେ ପାର୍ଟ 1 ପାର୍ଟ 2 ଯେତିକି ଦେଖିଛନ୍ତି ଆପଣମାନେ, ଏଠାରେ ଶେଷ ହେଉଛି ମୁଁ ମାଟିର କିଛି ବିଷୟବସ୍ତୁକୁ ନେଇ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝାଇ ଦେଇଛି। ମନେ କରୁଛି ଆପଣମାନେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟ କରିବେ ଜୟ ଭାରତ, ଜୟ ମାତା କି। ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ଆସିବା ଆଗକୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆପଣମାନେ। ଜୟ ହିନ୍ଦ, ବାଏ।